जगन्नाथ जय जगन्नाथ जय जय जगन्नाथ। निराचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। जय जगन्नाथ टीवी रो सीधा प्रसारण कार्यक्रम रे आपण माने श्रीक्षेत्र पुरी धामरु जगन्नाथंकर धामरु सिंहद्वार रो दृश्य देखुचंती दर्शन प्राप्ति होउचंती। तीर्थराज महोदयंकर दृश्य जेतेबेले देखा जाए आमे मने मने चिंता करू दिवस आरंभ हला बोली, कारण दिवस आरंभ समुद्र तीर्थराज महोदयी ठारु आमे करी थाउ, जेहेतु सूर्य देवता से समुद्र रु गर्भरु तांकर उदय पर्व पूर्व दिगरु ही करी था। तीर्थर दर्शन सकल तीर्थर दर्शन रु आरंभ हुए आमर दिनचर्या। भक्त माने पिला माने समस्त से समुद्र कूल रही अच्छा, समस्तंकर उद्देश्य गोटे, प्रातः समय रु समुद्र कूल को गले सूर्य उदयंकर दर्शन सहित किसी आनंद नवा। एपटे पतित पावन नारायणंकर मंगल आरती पूजा पंडा सेवक जेतेबेले बढ़ई चंती मंगल आरती परे परे तांकर बेसमैलम होई थाए। ए जो बेसम पतित पावन नारायण होई अछंती, ए पूर्व रात्रर पुष्प अलंकार मान वस्त्र ए प्रत्येक श्रीअंगरे जहाँ सबू लागी अछंती से सबू गोटे गोटे मैलम करिवे पूजा पंडा सेवक। पूर्वरात्रर बेश रहीकि प्रभुंकर पतित पावन नारायणकर मंगल आरती अनुष्ठित हुए। रत्न सिंहासनरे मध्य अनुरूप भावरे प्रभुंकर दारु विग्रहंकर सेइबळी भावरे बेश मैलम होइथाय। सूर्य नारायणकर अपेक्षारे थिले आमे प्रभुंकर टिके देवतांकर सूर्य देवतांकर दर्शन करिबा। जेउ सूर्य देवतांकर दर्शन मन भितरे प्रचंड गोटे शक्ति जात हुए, कारण सूर्य को आम जाचे सूर्य विभिन्न वर्णना प्राचीन कालरु सूर्य उपासना, प्राचीन काल रे ही सूर्य को प्रजापति ब्रह्मा रूपे आराधना उपासना करा जाउथला। स्वतंत्र भाव आदित्य हृदय स्तोत्र रही थाए। यू सूर्य को दर्शन करुछंती प्रातः समय सूर्य को आम ब्रह्मा स्वरूप शास्त्र विवेचना करिचंती वर्णना करिचंती। मध्यान सूर्य को महेश्वर बोली शंकर भगवान बोली कहिचंती एवं अस्तकालीन सूर्य को से विष्णु रूप से आराधना करिचंती। उदय सूर्यंकर दर्शन कहंती उदय सूर्य को दर्शन करी जे कार्य को जाई थांती, ए समस्त कार्य अविलंबे केते बेले होई थाए ताहा के जानी पारंते नहीं। सूर्य सूर्यंकर उपासना प्राचीन कालरु भी आम जानूचे प्रचलित रही, रामायण युग कहतु द्वापर युग कहतु सूर्य देवतांकर उपासना, कारण रामायण युगरे जेतेबेले देखिबे से रामचंद्र अयोध्यार राजा रामचंद्र आदित्य हृदय स्तोत्र ही पाठ करुथिले। आदित्य हृदय स्तोत्र पाठ पूर्वक से उपासना करी निजर समस्त अभीष्ट साधनर फलस्वरूप से तांकर प्राप्ति होउथिले। केते बड़ विपद आसीथिला, समस्त विपद को से सूर्यंकर उपासना द्वारा ही से तांकर पारी होइथिले। पुणि आदित्य हृदय स्तोत्र पाठ पूर्वक ये त्रेताया युगरे रामचंद्र जेतेबेले सूर्यंकर उपासना करुथिले यहाँ मध्य वर्णना देखिबा को मिली थाए। सेइभळी भावरे जेतेबेले देखिबे महाभारत परबरे वर्णना रहिछि द्रौपदी आत्मरक्षा निमित्त कुरु सभारे जेतेबेले तांकर ए विपद घोर विपद आसीछि सेतेबेले निजर आत्मरक्षा पाई से सूर्यंकर उपासना मध्य करिचंती।
महाभारत वन पर्व पुणी युधिष्ठिर धर्मराज युधिष्ठिर सी भी धर्मर देवतांकर धर्म देवता सूर्य को मध्य से तांकर उपासना करिचंत वनगमन काल रे पुरोहित धौम्य को उपदेश मते सूर्यंकर अष्टोत्तर शतनाम पाठ करी से सूर्यंकर करुणा पाइथिले प्रसन्नता करिथिले सूर्य देवता जे भली सांब प्रसन्नता करिथिले सांब जेते बेले उपासना करी प्रसन्न करिचंती सूर्य को सूर्य तांकर समस्त रोग को नाश करी आदेश देइचंती सूर्य मंदिर निर्माण करिबा पाई से बेले भाव रे धर्मराज युधिष्ठिर वनगमन जेते बेले करूथिले पुरोहित धौम्यंक उपदेश तांको उपदेश को पालन करी से सूर्यंकर अष्टोत्तर नाम शतनाम पाठ करी सूर्य को प्रसन्न करिथिले सहस्र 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 ब्राह्मण को भोजन दान करी आप्यायित करिथिले धर्मराज युधिष्ठिर किणु सूर्य उपासना सूर्यंकर जो आमे प्रचलन आमे कहुचे से निश्चित भाव जुग जुग धरी रही समुद्रकूलर पर्यटक माने मजा नहीं थांती सूर्य उदय सहित जिते संपर्क थाए छोट छोट पिला मानुकु खुशी करिबा सेतिकि आनंद रही थाए दुईटी दृश्य आमे दर्शन करुछे गोटे तीर्थराज महोदयी रे सूर्य उदयर दर्शन सकल शक्तिर आधार बोली से सूर्य देवतांकर आमे दर्शन प्राप्त होउछे केउठारे ना देवतीर्थ मानक ये सब देवतीर्थ कारण देवता मानक द्वारा ब्रह्मा विष्णु महेश्वर द्वारा प्रतिष्ठित तीर्थ गुड़ी को से देवतीर्थ बोली कहा जाए पुष्कर जिबे प्रभास जिबे वाराणसी जातु पुरुषोत्तम क्षेत्र देखंतु तीर्थराज महोदयी को गंगा जिबे जमुना जिबे बैतरणी जातु ये सब तांकर देवता मानक द्वारा देवतीर्थ बोली कहा जाए तेणु से तीर्थर जिते विचार करेंगे तीर्थ को आम कहीं जी तीर्थ जल कहीं सिंचन करवा से संबंध में अनेक वर्णना रही अच्छा जिते तीर्थ जीवे साधारणत तीर्थ कहे कौन ना परम पवित्र गोटे स्थान को आध्यात्मिक स्थान को बुझाई थाए सेठी तीर्थ गोटे सृष्टि होताए कि जलराशि प्रवाहित जल रो कि सीमित जल रो ए भी दृश्यमान हूँ विविध प्रकार रूप स्वरूप को सूर्यंकर उदय समय आप अनुभव करेंगे प्रत्येक दिन आज अन्य एक प्रकार सूर्य को दर्शन करूँ जो सूर्यंकर संपूर्ण रूपे दर्शन न प्राप्ति हो चतुर्पार्श्वर जो तांकर आकार को देखु वृत्ताकार सूर्यंकर दर्शन होता है कितु चतुर्पार्श्व तांकर विविध प्रकार अनुभव हुए सूर्यंकर पुणी पुनश्च से कुहुड़ी मध्यरे अदृश्य हो जाती एवं आकाशटी केवल लाल रंग सदृश देखा जाए जो कुहुड़ी कहतु कि बादल कहतु सूर्य दर्शन पर पुनश्च सूर्य तांकर से कुहुड़ी मध्यरे उभे जाइचंती अंतर्ध्यान होइचंती किंतु आकाशर पारिपारिश्विक अवस्था सूचनारू सूर्य से सूर्यदेव से अच्छा तेणु तीर्थर महातीर्थर पुण्यफल प्राप्त कारण तीर्थ दर्शन रे तीर्थ परिक्रमा कले ही समस्त जानते तीर्थ जल रे बुड़ पकेबे तीर्थ जल रे स्नान करिबे तीर्थ जल को सिंचन करिबे किंतु तीर्थ परिक्रमा रही थे ता कूल को गले भी पुण्यता पाइबे दर्शन रे प्रत्येक तीर्थर दर्शन रे ही पुण्यता मिली थाए स्वतंत्र भाव श्रीक्षेत्र पंचतीर्थ परिक्रमा रही थाए पांच गोटी तीर्थ को परिक्रमा करिबार विधान श्रीक्षेत्र मध्यरे सुमहत क्षेत्र पुरुषोत्तम क्षेत्र सेठी मध्य रही थाए परम पावन क्षेत्र रे कारण जे भी दर्शनार्थी माने आसंती एई परम पावन तीर्थमय पुरुषोत्तम क्षेत्र पुण्यतया पंचतीर्थ मध्य निज स्थान गरियान रही भक्त मान से स्थान को जाते तीर्थ बा क्षेत्र अधिपति होती किए ना प्रभु जगन्नाथ सर्वतीर्थ फल प्रदानकारी अटंती
ଏଇ କ୍ଷେତ୍ର ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ କେତେ ମହତ୍ୱପୂର୍ଣ୍ଣ ତାହା ବୁଝିବାରେ କୌଣସି ଭକ୍ତ ତାଙ୍କର ଭୁଲ କରିନାହାନ୍ତି। ସମସ୍ତେ ଜାଣନ୍ତି ପଞ୍ଚତୀର୍ଥର ମହନୀୟତା କେତେ ମହାତ୍ମ୍ୟ କେତେ। ତେଣୁ ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ସମ୍ପର୍କରେ ବ୍ରହ୍ମପୁରାଣ କୁହନ୍ତୁ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ମାର୍କଣ୍ଡ ପୁଷ୍କରିଣୀ ବଟମୂଳସ୍ଥ ଶ୍ରୀ ଜଗନ୍ନାଥ ରୋହିଣୀ ନନ୍ଦନ ବଳରାମ ମହୋଦଧି ଇନ୍ଦ୍ରଦୁମ୍ନ ସରୋବର ହେଉଛନ୍ତି ପଞ୍ଚତୀର୍ଥ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ପଞ୍ଚତୀର୍ଥ ହେଉଛନ୍ତି ମାର୍କଣ୍ଡେ ସରୋବର, କଳ୍ପବୃକ୍ଷ, ଚତୁର୍ଦ୍ଧା ବିଗ୍ରହ, ମହୋଦଧି ଏବଂ ଇନ୍ଦ୍ରଦୁମ୍ନ। ତେବେ ପରବର୍ତ୍ତୀ ସମୟରେ ମୁକ୍ତି ଚିନ୍ତାମଣି ତଥା ପଣ୍ଡିତ ହଳଧର କୃତ ସ୍ତୁତି ଶାସ୍ତ୍ର ଗ୍ରନ୍ଥରେ ଯେଉଁ ଶ୍ରୁତି ଦର୍ପଣରେ ଲେଖା ରହିଛି ଶ୍ଳୋକ ଅନୁସାରେ ମାର୍କଣ୍ଡ ସରୋବର ସ୍ପତଗଙ୍ଗା ରୋହିଣୀ କୁଣ୍ଡ ମହୋଦଧି ଏବଂ ଇନ୍ଦ୍ରଦୁମ୍ନ ପୁଷ୍କରିଣୀ ପଞ୍ଚତୀର୍ଥର ମାନ୍ୟତା ସଦାସର୍ବଦା ସମସ୍ତ ମତ ଭାବେ ଗୃହୀତ। ବିବିଧ ପ୍ରକାର ପୁରାଣମାନଙ୍କରେ ପଞ୍ଚତୀର୍ଥକୁ ନେଇ ବର୍ଣ୍ଣନା। ପୁନର୍ବାର ସୂର୍ଯ୍ୟ ନାରାୟଣଙ୍କର ପୁନଶ୍ଚ ଦର୍ଶନ ଆମେ ଅନୁଭବ କରୁଛେ। କେତେବେଳେ ସେ ଅଦୃଶ୍ୟ ହେଇଯାଆନ୍ତି, କେତେବେଳେ ଦୃଶ୍ୟମାନ ହୁଅନ୍ତି। କାରଣ ଇଏ ତାଙ୍କର ଯେଉଁ ଦୃଶ୍ୟ ଅଦୃଶ୍ୟର ଇଏ ତାଙ୍କର ଲୀଳା, ସୂର୍ଯ୍ୟ ଦେବତାଙ୍କର ଯାତ୍ରା, ଇଏ ଗୋଟିଏ ଦିନର ଯାତ୍ରା ବୋଲି କୁହାଯାଏ। ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଆସିବେ, ଏ ଯେଉଁ ଅନନ୍ତ ଆକାଶ ଉପରେ ତାଙ୍କର ଯାତ୍ରା କରିଥାନ୍ତି। କେତେବେଳେ ବାଦଲ ତାଙ୍କୁ ଢାଙ୍କି ଦେଇଥାଏ, କେତେବେଳେ କୁହୁଡ଼ି ତାଙ୍କୁ ଢାଙ୍କି ଦେଇଥାଏ, କେତେବେଳେ ମେଘୁଆ ପାଗ ସୂର୍ଯ୍ୟଙ୍କର ଦର୍ଶନରୁ ବାଧା ସୃଷ୍ଟି କରିଥାଏ। ଏଭଳି ସତ୍ତ୍ୱେ ବି ତାଙ୍କର ସେ ଯାତ୍ରା ତାଙ୍କର ସିଏ କରିଥାନ୍ତି। ତେଣୁ ଯେଉଁମାନେ ବି ଚରାଚର ଜଗତରେ ସୂର୍ଯ୍ୟଙ୍କର ଅନୁଭବ ପାଆନ୍ତି, ଏ ସୂର୍ଯ୍ୟଙ୍କର ଦର୍ଶନ କରନ୍ତି, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି, ସୂର୍ଯ୍ୟଙ୍କର ଉପାସନା କରନ୍ତି, ଏ ସକଳ ଶକ୍ତି ହିଁ ପ୍ରାପ୍ତ ନିମନ୍ତେ ହିଁ ସୂର୍ଯ୍ୟଙ୍କର ଦର୍ଶନ କରିଥାନ୍ତି। ବେଶୀ ପୁଣ୍ୟତା ମିଳିଥାଏ ତୀର୍ଥକୂଳମାନଙ୍କରେ। ସାଧାରଣତଃ ନଦୀରେ ସ୍ନାନ କଲେ ଆମେ ଜଳ ଆଞ୍ଜୁଳେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରିଥାଉ। ସ୍ନାନ କର୍ମ ସରିବା ପରେ ଉଦାବସ୍ତ୍ର ସହିତ ପ୍ରାୟତଃ ପୋଖରୀ କୂଳ ନଦୀ କୂଳରେ ଦେଖିଥିବେ ଜଳ ଆଞ୍ଜୁଳେ ତାଙ୍କର ସେ ସାତ ଥର ଜଳ ପ୍ରଦାନ କରନ୍ତି କି ଏକୋଇଶି ଥର ପ୍ରଦାନ କରନ୍ତି। ବାରମ୍ବାର ଏମିତି ଆପଣ ଦେଖୁଥିବେ ନଦୀ କୂଳରେ ବା ପୁଷ୍କରିଣୀ କୂଳରେ ତାଙ୍କର ଜଳ ପ୍ରଦାନ କେବଳ ସୂର୍ଯ୍ୟଙ୍କୁ କରିଥାନ୍ତି। ସୂର୍ଯ୍ୟ ଜଳପ୍ରିୟ, କାରଣ ଯେତେ ବି ଦେଖୁଛନ୍ତି ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ଏଥିପାଇଁ କୁହାଯାଏ। ପ୍ରତ୍ୟେକ କ୍ଷେତ୍ରରେ ସୂର୍ଯ୍ୟଙ୍କର ଉପସ୍ଥିତି ଆବଶ୍ୟକତା ହୋଇଥାଏ। କୃଷି କ୍ଷେତ୍ର ଠାରୁ ଆରମ୍ଭ କରି ଶରୀର କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟଙ୍କର ଆବଶ୍ୟକ ହୋଇଥାଏ। ଧରିତ୍ରୀ ମାତାକୁ ଯେଭଳି ଦରକାର, ପାରିପାର୍ଶ୍ୱିକ ଅବସ୍ଥାକୁ ଯେଭଳି ଦରକାର, ପାଣିପାଗ ସୁନିୟନ୍ତ୍ରିତ କରିବା ପାଇଁ ଯେଭଳି ସୂର୍ଯ୍ୟଙ୍କର ଆବଶ୍ୟକତା ଦରକାର, ନହେଲେ ବର୍ଷା ସୂର୍ଯ୍ୟଙ୍କ ଦ୍ୱାରା ହିଁ, କାରଣ ବର୍ଷା ଯଦି ହେଉଅଛି ପ୍ରତ୍ୟେକ ଜଳରାଶିର ବାଷ୍ପୀକରଣ କରି ସୂର୍ଯ୍ୟଙ୍କର ପ୍ରଚଣ୍ଡ ଯେଉଁ ଉଷ୍ମତା କିରଣ ଦ୍ୱାରା ହିଁ ଅର୍ଦ୍ଧେକ ଜଳ ବାଷ୍ପୀଭୂତ ହୁଏ। ପୁନଶ୍ଚ ସେ ବର୍ଷାର ରୂପ ନେଇ ଶସ୍ୟକ୍ଷେତ୍ରକୁ ପ୍ରଦାନ କରନ୍ତି। ଏ ପ୍ରକ୍ରିୟା କେବଳ ସୂର୍ଯ୍ୟଙ୍କ ଦ୍ୱାରା ହିଁ ସମ୍ଭବପର ହୋଇଥାଏ। ସିଂହଦ୍ୱାର ସମ୍ମୁଖରେ ବହିରାଗତ ଭକ୍ତମାନେ, ସ୍ଥାନୀୟ ଭକ୍ତମାନେ ଯେଉଁମାନେ ଆରମ୍ଭ କରନ୍ତି ଦିନ ପତିତ ପାବନଙ୍କର ଦର୍ଶନ କରି, ସିଂହଦ୍ୱାରକୁ ଆସି ଟିକେ ଦର୍ଶନ କରିଦିଅନ୍ତି, ସ୍ୱ କର୍ମରେ ସେ ଯାଇଥାନ୍ତି। ଏ ସ୍ଥାନଟି ପୂର୍ବଦ୍ୱାରର ପ୍ରମୁଖ ସ୍ଥାନ, ସିଂହଦ୍ୱାରର ସ୍ଥାନ। ସେ ପତିତ ପାବନ ନାରାୟଣଙ୍କର ଦର୍ଶନ କରି ସେ ଜଗନ୍ନାଥଙ୍କର ଦର୍ଶନର ଭାବକୁ ନେଇ କର୍ମକ୍ଷେତ୍ରରେ ସେ ଆଗେଇ ଯାଇଥାନ୍ତି। ପତିତ ପାବନ ଦେବ ଦର୍ଶନ ଦେବା ପାଇଁ ମଧ୍ୟ ସେ ଗୁମୁଟ ମଧ୍ୟରେ ବିରାଜମାନ କରିଛନ୍ତି। ସକାଳୁ କେହି କେହି ଆସି ପ୍ରଭୁଙ୍କୁ ସମର୍ପିତ ହୁଅନ୍ତି, ନାମକୀର୍ତ୍ତନ କରନ୍ତି, ଭଜନ କୀର୍ତ୍ତନ କରନ୍ତି, କିଛି ସମୟ ପ୍ରଭୁଙ୍କ ପାଇଁ ଏ ମାନସିକତା ଥାଏ କେତେଜଣ ବ୍ୟକ୍ତି ତାଙ୍କର ପ୍ରଦାନ କରନ୍ତି। ନିଜ କର୍ମ ସହିତ, ରାଜକର୍ମ ସହିତ ଦେବକର୍ମ ମଧ୍ୟ କିଛି ବ୍ୟକ୍ତି କରିଥାନ୍ତି, ଏ ପ୍ରକାର ମାନସିକତା ସେମାନଙ୍କ ଭିତରେ ଥାଏ, କରିବା ମଧ୍ୟ ଦରକାର। ପାଣିରେ ଖେଳ ସିଏ ଗୋଟେ ଆନନ୍ଦ ପିଲାମାନଙ୍କ, ସମୁଦ୍ର ଲହଡ଼ି ଆସୁଛି, ଛୋଟ ଛୋଟ ଲହଡ଼ି ଆସୁଛି, ଆଜି ବିରାଟ ଲହଡ଼ି ନାହିଁ, ଛୋଟିଆ ଛୋଟିଆ ଲହଡ଼ିରେ ପିଲାମାନଙ୍କର ଖେଳ ସହିତ ପର୍ଯ୍ୟଟକମାନ
ମାନଙ୍କର ଭ୍ରମଣ, ସମୁଦ୍ରକୂଳ ଭ୍ରମଣ, କାରଣ ସମୁଦ୍ରକୂଳକୁ ଭ୍ରମଣ କରିବାର ସିଏ ଗୋଟେ ସ୍ୱର୍ଗଦ୍ୱାର ଠାରୁ ଚକ୍ରତୀର୍ଥ ଯାଏ ପ୍ରାୟତଃ ସମସ୍ତେ ଏ ବାଲୁକା ରାଶିକୁ ଅତିକ୍ରମ କରନ୍ତି, ଯା ଆସ କରିଥାନ୍ତି, ସିଏ ଗୋଟେ ଆନନ୍ଦ ପାଆନ୍ତି। ମହାତୀର୍ଥ ସ୍ୱର୍ଗଦ୍ୱାର ଘାଟ, ସ୍ୱର୍ଗଦ୍ୱାର ଘାଟ ଠାରୁ ଅମର ବୈକୁଣ୍ଠ ଠାରୁ ଚକ୍ରତୀର୍ଥ ଯାଏ ସେ ସ୍ୱତନ୍ତ୍ର ଭାବରେ ତାଙ୍କର ଯାତାୟତ କରନ୍ତି। ଏ ବାଲି ମଧ୍ୟରେ କିଏ କିଏ ଓଦା ବାଲିରେ ଚାଲିଥାନ୍ତି, କିଏ ଶୁଖିଲା ବାଲିରେ ଚାଲିଥାନ୍ତି, କାରଣ ସ୍ୱାସ୍ଥ୍ୟଜନିତ ଆଣ୍ଠୁଗତି ଜନିତ ଯାହାର ରୋଗ ଥାଏ ପରାମର୍ଶ ତାଙ୍କୁ ମଧ୍ୟ ଚିକିତ୍ସକମାନେ ଦେଇଥାନ୍ତି, ଟିକେ ଓଦା ବାଲିରେ ଚାଲନ୍ତୁ ନହେଲେ ଶୁଖିଲା ବାଲିରେ ଚାଲନ୍ତୁ। ସିଏ ସେହି ସମୟକୁ ଅପେକ୍ଷା କରିଥାନ୍ତି, ଯଦି ଚାଲିବାର ଅଛି ଏ ପ୍ରାତଃ ସମୟରେ ଆସନ୍ତୁ, ସୂର୍ଯ୍ୟ ଉଦୟଙ୍କର ଦର୍ଶନ କରନ୍ତି, କିଛି ଧର୍ମ ଅର୍ଜନ କରିଥାନ୍ତି, ତତ୍ସହିତ ତାଙ୍କର ପ୍ରାତଃ ଭ୍ରମଣ କରି ଶରୀରକୁ ସୁସ୍ଥ କରିଥାନ୍ତି। ସିଂହଦ୍ୱାର ସମ୍ମୁଖରେ ଏ କର୍ମରତ ପାରାମାନେ, ତାଙ୍କର କର୍ମ କ'ଣ? ସୂର୍ଯ୍ୟ ଉଦୟ ହୋଇଗଲେ, ଦିବସ ଆସିଗଲା, ଗୋଟିଏ ଦିନର ଆମକୁ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ, ଚିନ୍ତା ତାଙ୍କର ପଡ଼ିଲା, କରିବେ କ'ଣ? ସିଂହଦ୍ୱାର ସମ୍ମୁଖକୁ ଆସିଗଲେ, ସିଂହଦ୍ୱାର ସମ୍ମୁଖରେ ପଡ଼ିଥିବା ତାଙ୍କର ଖାଦ୍ୟ ତାଙ୍କୁ ଦୃଶ୍ୟମାନ ହୋଇଥାନ୍ତି, ମହାପ୍ରଭୁ ତାଙ୍କ ପାଇଁ ବି ରଖିଥାନ୍ତି ଖାଦ୍ୟ। ସୂର୍ଯ୍ୟ ଆସିଗଲେ, ଉଦୟ ହୋଇଗଲେ, ଦିବସ ଆରମ୍ଭ ହୋଇଗଲା, ପ୍ରଭୁଙ୍କର ଚିନ୍ତା ପଡ଼ିଯାଏ ସକଳ ଜଗତର, କାହିଁକି ନା ସକଳ ଜଗତ ସକଳ ପ୍ରାଣୀ କେହି ଉପବାସ ରହିବେ ନାହିଁ, ସ୍ୱସ୍ୱ କର୍ମରେ ସମସ୍ତେ କିଏ ଖାଦ୍ୟ ଅନ୍ୱେଷଣ କରେ, କିଏ ନିଜର କର୍ମ ଭିତରେ ପ୍ରବେଶ କରେ। ଯେଉଁ ପାରାକୁ ଦେଖିଲେ ସେଇ ପାରା ହିଁ ବଡ଼ ସୌଭାଗ୍ୟ, ଶ୍ରୀକ୍ଷେତ୍ରରେ ରୁହନ୍ତି, ନିର୍ମାଲ୍ୟ ଖାଆନ୍ତି, ନୀଳଚକ୍ର ଦର୍ଶନ କରନ୍ତି, ଦେବତାଙ୍କର ଦର୍ଶନ କରନ୍ତି, ବିବିଧ ପର୍ବପର୍ବାଣୀ ଦର୍ଶନ ଅନୁଭବ କରନ୍ତି। ପାରା ହେଲେ ମଧ୍ୟ ଏ ଶ୍ରୀକ୍ଷେତ୍ରରେ ବାସ, ପ୍ରାରବ୍ଧ କର୍ମର ସୁକର୍ମ, ତେଣୁ ସେଇ ପ୍ରତ୍ୟେକ କୀଟ ପତଙ୍ଗ ପକ୍ଷୀମାନେ ବି ଚଳଚଞ୍ଚଳ ହୋଇଯାଆନ୍ତି ସେତିକି ବେଳେ ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହୋଇଯାଏ, କେହି ଆଉ ବସା ଭିତରେ ରହିବାକୁ ଚାହାନ୍ତି ନାହିଁ, ସମସ୍ତେ ସମସ୍ତଙ୍କର କର୍ମଧର୍ମରେ ଲାଗି ପଡ଼ନ୍ତି। ତେଣୁ ଆମେ ତ ପ୍ରତିଦିନ ମଣିଷ ଅନେକ ପ୍ରକାର କର୍ମରେ ଛନ୍ଦି ହୋଇଥାଏ, ସାଂସାରିକ କର୍ମରେ ରହିଥାଏ, ରାଜକୀୟ କର୍ମରେ ରହିଥାଏ, ଦୈବୀ କର୍ମରେ ରହିଥାଏ, ତେଣୁ ସମସ୍ତେ ସମସ୍ତଙ୍କର କର୍ମରେ ବାହାରିଯିବା ପୂର୍ବରୁ ଯେଉଁ ଶକ୍ତି ଆବଶ୍ୟକତା ହୁଏ, ଗୋଟିଏ ଦିନର କାର୍ଯ୍ୟ କରିବା ପାଇଁ କିଛି ଶକ୍ତି ଦରକାର ହୁଏ, ଶକ୍ତିହୀନ ହୋଇଗଲେ ଗୋଟିଏ ମୁହୂର୍ତ୍ତ କାର୍ଯ୍ୟ କରିପାରିବେନି, ଗୋଟିଏ ଦିନ ବଡ଼ କଥା, ଗୋଟିଏ ଦିନର କାର୍ଯ୍ୟ ଆପଣ କରିବା ପାଇଁ ଅସମର୍ଥ ହୋଇଯିବେ। ତେଣୁ ଗୋଟିଏ ଦିନର କାର୍ଯ୍ୟକୁ ତୁଲେଇବା ପାଇଁ ଶରୀର ମଧ୍ୟରେ ଯାହା ଶକ୍ତି ହିଁ ଆବଶ୍ୟକତା ପଡ଼ିଥାଏ ସେ ଆମେ ସୂର୍ଯ୍ୟ ଦେବତାଙ୍କ ଠାରୁ ପାଇଥାଉ, ସେଇ ଉଦୟ ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାଉ। ଯେତିକି ସମୟ ଆମେ ଉଦୟ ପର୍ବ ସୂର୍ଯ୍ୟଙ୍କର ଦର୍ଶନ କରୁ, ଗୋଟିଏ ଦିନର ଉର୍ଜା ବା ଶକ୍ତି ଆମକୁ ମିଳିଯାଇଥାଏ। ଏପଟେ ପତିତ ପାବନ ନାରାୟଣଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମୈଲମ ସରିଛି ଏବଂ ମହାପ୍ରଭୁ ଅବକାଶ ବେଶରେ ବସିଅଛନ୍ତି, ଇଏ ପ୍ରଥମ ବେଶ। ଯେମିତି ପ୍ରଥମ ବନ୍ଦାପନା ମଙ୍ଗଳ ଆଳତି, ସେହିପରି ମହାପ୍ରଭୁଙ୍କର ପ୍ରଥମ ବେଶ ହେଉଛି ଅବକାଶ ବେଶ, ସାଧା ବେଶ ମଧ୍ୟ କୁହାଯାଏ। କାହିଁ ସାଧା ବେଶ କୁହାଯାଏ? ନା କୌଣସି ପୁଷ୍ପ ଅଳଙ୍କାର ନଥିବ, କୌଣସି ପାଟବସ୍ତ୍ର ନଥିବ, କେବଳ ସୂତାବସ୍ତ୍ର ଦୁଇ ଖଣ୍ଡି ପିନ୍ଧିବେ, କାନ୍ଧରେ ଗୋଟିଏ ପଡ଼ିଥିବ ଏବଂ ପିନ୍ଧିଥିବେ ଗୋଟିଏ, ତଡ଼ପ ଉତ୍ତରୀୟ ବୋଲି କୁହାଯାଏ ଶ୍ରୀମନ୍ଦିର ପରିଭାଷା, ବସ୍ତ୍ର ପରିଭାଷାର ବସ୍ତ୍ରର ନାମକରଣ, କାରଣ ବସ୍ତ୍ର ବିଭିନ୍ନ ପ୍ରକାର ନାମ ରହିଛି ବସ୍ତ୍ରର ନାମ। ପ୍ରଭୁଙ୍କର ଯେଉଁ ବସ୍ତ୍ର ପରିଧାନ କରନ୍ତି, ଫୁଟାଠୁ ଆରମ୍ଭ କରି ପତନୀ ପର୍ଯ୍ୟନ୍ତ, ପାଟ ଲୁଗାଠୁ ଆରମ୍ଭ କରି ସୂତା ବସ୍ତ୍ର ପର୍ଯ୍ୟନ୍ତ ଏସବୁ ନାମକରଣ ରହିଥାଏ, ଋତୁ ଅନୁଯାୟୀ ସେ ବି ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ଶୀତଦିନେ ଯେଉଁ ବସ୍ତ୍ର ପରିଧାନ କରିବେ, ଗରମ ଦିନେ ସେ ବସ୍ତ୍ର ସେ ପରିଧାନ କରିବେନି, ଯେଭଳି ଆମେମାନେ କରୁନେ, କାରଣ ସେହି ହିଁ ମାନବୀୟ ଲୀଳା କୁହନ୍ତି ମହାପ୍ରଭୁ। ମାନବୀୟ ଲୀଳା କରୁଛନ୍ତି, କ'ଣ ମାନବୀୟ ଲୀଳା କରୁଛନ୍ତି? ପ୍ରତିଦିନ ଯଦି ତାଙ୍କର ଦିନଚର୍ଯ୍ୟାକୁ ଯିଏ ଅବଲୋକନ କରେ, ଜାଣିବାକୁ ଚାହେଁ,
ଜାଣିଯିବ ବାସ୍ତବରେ ମହାପ୍ରଭୁ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଆଗମନ ପ୍ରତ୍ୟେକ ବ୍ୟକ୍ତିର ଏଇ ମାନସିକ ଭିତରେ ଥାଏ, ସେଇ ମାନୁଷ ଲୀଳା କରୁଥିବା ଦେବତାଙ୍କୁ ଦର୍ଶନ କରିବି, କିଭଳି ଭାବରେ ତାଙ୍କର ବ୍ରହ୍ମ ମୁହୂର୍ତ୍ତରୁ ଶୟନ ପର୍ଯ୍ୟନ୍ତ ନୀତିକାନ୍ତି ହେଉଛି ତାହା ଯଦି କୃପା କରିବେ ଦର୍ଶନ କରିବି। ପ୍ରତ୍ୟେକ ତୀର୍ଥ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ବିରାଜମାନ ରହିଛନ୍ତି ସେ ତୀର୍ଥର ଦର୍ଶନ ପ୍ରାପ୍ତି ହେବି, ଏବଂ ଅନେକ ଦେବାଳୟ ରହିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ ତାହା ଦର୍ଶନ ପ୍ରାପ୍ତି ହେବି, ଦେବତାଙ୍କୁ ଦର୍ଶନ କରିବି, ଦେବୀଙ୍କୁ ଦର୍ଶନ କରିବି। କାରଣ ଏ କ୍ଷେତ୍ରରେ ସମସ୍ତ ଉପାସକମାନଙ୍କର ଉପାସିତ ଦେବତା ଉପାସିତ ହେଉଛନ୍ତି, ଯିଏ ଯେଉଁ ସମ୍ପ୍ରଦାୟ ଯେଉଁ ଉପାସକମାନେ ଆସନ୍ତୁ। ଗଣପତି ଉପାସକ ଆସିଲେ ଗଣପତିଙ୍କର ଉପାସନା ତାଙ୍କର ଆରାଧ୍ୟ ଦେବତା ଇଷ୍ଟ ହେଉଛନ୍ତି ଗଣପତି, ଗଣପତିଙ୍କର ଉପାସନା ମଧ୍ୟ କ୍ଷେତ୍ରରେ ରହିଛି। ପ୍ରତ୍ୟେକ ଶୈବମାନେ ଆସିଲେ ଶିବଙ୍କୁ ଉପାସନା କରିବେ, ତେଣୁ ଶାକ୍ତମାନେ ଆସିଲେ ଶକ୍ତିଙ୍କୁ ତାଙ୍କର ଉପାସନା କରିବେ, ବୌଦ୍ଧମାନେ ଆସିଲେ ବୁଦ୍ଧଙ୍କୁ ତାଙ୍କର ଉପାସନା କରିବେ, ଜୈନମାନେ ଆସିଲେ ତାଙ୍କର ଶ୍ରେଷ୍ଠ ଦେବତାଙ୍କୁ ସେ ଉପାସନା କରିବେ। ଯେଉଁ ସମ୍ପ୍ରଦାୟର ଯିଏ ଆସୁନା କାହିଁକି ତାଙ୍କର ଇଷ୍ଟଙ୍କୁ ଏଠି ଏହି କ୍ଷେତ୍ର ମଧ୍ୟରେ ସେ ଉପାସନା କରିପାରିବେ ଏବଂ ଅନୁଭବ ମଧ୍ୟ କରିପାରିବେ। ସେଥିପାଇଁ ଜେନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ, ସମସ୍ତ ଦେବତାଙ୍କୁ ଆମେ ଆରାଧନା କରିପାରିବା, ଉପାସନା କରିପାରିବା, ତେବେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ, ଆଜିର ସୂର୍ଯ୍ୟ ଦେବତାଙ୍କର ଦର୍ଶନ, ସେଇ ଗୋଟିଏ ପ୍ରାର୍ଥନା ପ୍ରଭୁଙ୍କ ପାଖରେ, ନାରାୟଣଙ୍କ ପାଖରେ, ସୂର୍ଯ୍ୟ ନାରାୟଣଙ୍କ ପାଖରେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଏ ପ୍ରାର୍ଥନା କରି ଆସନ୍ତୁ। ଦର୍ଶନ ତ ନିଶ୍ଚିତ ଚର୍ମନେତ୍ରରେ କରିବା, ହୃଦୟରେ କିନ୍ତୁ ସେଇ ପ୍ରଭୁଙ୍କର ପାରମ୍ପରିକ ଭଜନକୁ ଆମେ କର୍ଣ୍ଣ ମଧ୍ୟରେ ଶୁଣିବା। ଅନେକ ପାରମ୍ପରିକ ଭଜନ ରହିଛି, ସେଇ ଭଜନର ଦୃଶ୍ୟରେ, ମନ୍ଦିରର ଦୃଶ୍ୟରେ ଭଜନର ଭାବ ଗ୍ରହଣ କରିବା। ଇଏ ଦୃଶ୍ୟ ହେଉଛନ୍ତି କେଉଁ ଦ୍ୱାର ନା, ଇଏ ଉତ୍ତର ଦ୍ୱାର। ଦର୍ଶନ ପ୍ରଥମେ ଆପଣ ଉତ୍ତର ଦିଗରୁ ଆରମ୍ଭ କଲେ, ମୋକ୍ଷର ଦ୍ୱାରରୁ ଆରମ୍ଭ କଲେ, ମୁକ୍ତିର ଦ୍ୱାରରୁ ଆରମ୍ଭ କଲେ, ଇଏ ବେଢ଼ା ପରିକ୍ରମା ଆପଣ ବର୍ତ୍ତମାନ ଆମ ସହିତ କରିବେ। ପାରମ୍ପରିକ ଭଜନ ସହିତ ଶ୍ରୀକ୍ଷେତ୍ରର ଚତୁର୍ଦ୍ୱାର ଚତୁଃପାର୍ଶ୍ୱ ପରିକ୍ରମା କରି ଏ ପୁଣ୍ୟତା ଲାଭ କରିବେ। ଆସନ୍ତୁ ସେହି ପାରମ୍ପରିକ ଭଜନଟିଏ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।